ଜାଣିଛନ୍ତି ସାଙ୍ଗମାନେ ଏଇଟା କଣ? ଏଇଟା ହଉଛି ଅଣ୍ଡା କଷା। ଚାଲନ୍ତୁ ଆଜି ଆରମ୍ଭ କରିବା ଅଣ୍ଡା କଷା। ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ କରିବା ଅଣ୍ଡାରେ କଷା। ପ୍ରଥମେ ଅଣ୍ଡାକୁ ଭଲ ଭାବରେ ସିଝେଇ ଦେବା, ତାପରେ ଆରମ୍ଭ କରିବା। କିଛି ପାଣି ନେଇଯିବା, ତାପରେ ଗୋଟେ ଗୋଟେ କରିକି ଆମେ ଅଣ୍ଡାକୁ ଏପରି ଭାବରେ ଛାଡ଼ିବା। କିଛି ଲୁଣ ଏଥିରେ ଆଡ଼୍ କରିନେବା। ଏବେ ଅଣ୍ଡା ସିଝିବାକୁ ଛାଡ଼ିଦେବା। ଏହା ସିଝିଲା ପରେ ଆମେ ଆରମ୍ଭ କରିବା ଅଣ୍ଡା କଷା। ଅଣ୍ଡା ଧୀରେ ଧୀରେ ଫୁଟି ଆସିଲାଣି, ଏହା ବି ସିଝି ଆସିଲାଣି। ଦେଖନ୍ତୁ, ଏହାକୁ ଆମେ ଥଣ୍ଡା କରି ନେବା। ଆମେ ଗୋଟେ କରେଇରେ ନେବା, ଏଥିରେ କିଛି ସୋରିଷ ତେଲକୁ ଆଡ଼୍ କରି ନେବା। ତେଲ ଗରମ ହୋଇସାରିବା ପରେ ଏଥିରେ କିଛି ଖାଡ଼ା ମସଲା ଆଡ଼୍ କରିବା। ଏଠି ମୁଁ ତେଜପତ୍ର ନେଇଛି, ଗୋଟେ ଅଳେଇଚ, ଡାଲଚିନି, ଗୋଲମରିଚ, ଅନାସୀ ଫୁଲ ନେଇଛି। ଏହାକୁ ପକାଇ ନେବା। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରି ନେବା। ପିଆଜଟା ମଧ୍ୟ ଆଡ଼୍ କରି ନେବା। ଏହାକୁ ଭଲ ଭାବରେ ଭାଜି ନେବା। ପିଆଜ ଏବେ ଭାଜି ଆସିଲାଣି। ଏଥିରେ ଏବେ ଆମେ କିଛି ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ନେବା। ଏହାକୁ ଭଲ ଭାବରେ ଆମେ କଷି ନେବା। ସ୍ୱାଦ ଅନୁଯାୟୀ ଲୁଣକୁ ଆମେ ଆଡ଼୍ କରି ନେବା। ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରି ନେବା। ଟିକେ ଲଙ୍କା ଗୁଣ୍ଡକୁ ଆଡ଼୍ କରି ନେବା। ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଏଥିରେ କଟା ଟମାଟୋକୁ ଆଡ଼୍ କରି ନେବା। ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଯେହେତୁ ଟମାଟୋ ଅଛି, ଏଥିରେ ଟିକେ ଚିନିକୁ ଆଡ଼୍ କରି ନେବା। ତାକୁ ଭଲ ଭାବରେ ଆମେ କଷି ନେବା। ଭଲ ଭାବରେ କଷି ଆସିଲାଣି। ଏଥିରେ ଏବେ ଆମେ ଘର ତିଆରି ମସଲା ଗୁଣ୍ଡକୁ ଆଡ଼୍ କରି ନେବା। ଭଲ ଭାବରେ କଷି ନେବା। ଏବେ ଆମେ ଏହି ଅଣ୍ଡାକୁ ଆଡ଼୍ କରି ନେବା। ଏହା ଏବେ ପ୍ରସ୍ତୁତ ହୋଇଗଲା। ଏଥିରେ ଏବେ ଆମେ କିଛି କସ୍ତୁରୀ ମେଥି ପତ୍ରକୁ ଆଡ଼୍ କରି ନେବା। ଦେଖନ୍ତୁ, ଅଣ୍ଡା କଷାଟି ପ୍ରସ୍ତୁତ। ମୋ ଚ୍ୟାନେଲଟିକୁ ଆପଣ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।